ହେଇଛି ମାଟିଟା କହିଲେ ଶୁଣନ୍ତୁ କୁହନ୍ତୁ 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 କଣ ଅଛି କିଛି ନାହିଁ କିଛି ଶୁଣନ୍ତୁ ସେଟା ମୋର କଣ ନିଜ ଇଏ ହେଲା ମୋର ନିଜ ସେଇଟା ଟଙ୍କା ଶୁଣନ୍ତୁ କହିଲି ପା ମୁଁ ଶୁଣନ୍ତୁ ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କଣ ଇଏ କରିବି ମୋ ନିଜ ପଇସା ଦଶହରା ଚାନ୍ଦା ମୁଁ କାହାକୁ କହିନି କାହାକୁ କହିଲି ନା ନା ଚାନ୍ଦା ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି ଯାଇକି ପଚାରନ୍ତୁ ଇଏ ଆସିଲା କୋଉଠୁ ମୋ ପଇସା ସେଇଟା କୋଉଠୁ ଉଠେଇଥିଲେ କ'ଣ କୋଉଠୁ ଉଠେଇଥିଲେ ନାଇଁ ମୁଁ ଧାର ଦେଇଥିଲି 50-60 ହଜାର ଟଙ୍କା ମୋ ପାଖରେ ଥିଲା ଇଏ ଲକ୍ଷେ 45 ହଜାର ଟଙ୍କା ଥିଲା ଆପଣଙ୍କ ପାଖରେ ସେ ମତେ କଣ ଇଏ ମୋର କଣ ଆସେଟ ଅଛି ମୋର କଣ ମୋର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ମୋର ଇଏ ଦେଖନ୍ତୁ ସବୁ ଦେଖି ସାରିଲା ପରେ ପବ୍ଲିକରେ ପଚାରନ୍ତୁ ମୁଁ କୋଉ ଟାଇପ୍ର ଅଫିସର କ'ଣ ଇଏ ତାପରେ ମୋତେ ଇଏ ରାଜକୁମାର ଧୀରାଜ ଲେଙ୍କା ଆଇଏଏସ୍ କୋଟଗଡ଼ PS କନ୍ଧମାଳ ଡିଷ୍ଟ୍ରିକ୍ଟ ସିଏ ଟଙ୍କା ସବୁ କଲେକ୍ସନ୍ କରିକି ତାଙ୍କ ଘରକୁ ଯାଉଛନ୍ତି ବୋଲି ଆମେ ଖବର ପାଇଥିଲୁ 2 ଲକ୍ଷ ଟଙ୍କା ଧରି ଯାଉଛନ୍ତି ବୋଲି ତେଣୁ ଆମେ ବାଲିଗୁଡ଼ା ମାର୍କେଟରେ ତାଙ୍କୁ ଜଗିଥିଲୁ ଆଜି 7:50 ବେଳେ ତାଙ୍କୁ ତାଙ୍କ ଥାନା ଜିପିରେ ଯାଉଥିଲା ସମୟରେ ଆମେ ତାଙ୍କୁ ଅଟକାଇଲୁ ଅଟକାଇବୁ ଆମେ ପାଖରୁ ଆମେ ତାଙ୍କ ପାଖରୁ 1,48,845,800 ଟଙ୍କା ଜବତ କରୁଛୁ ଆଉ କିଛି ଜିନିଷପତ୍ର ସେ ନେଇଯାଉଥିଲେ ସେଇଟା ଦେଖୁଛୁ ଭେରିଫାଇ କରୁଛୁ ତାଙ୍କର ଘର ଫର ଅଛି କଟକରେ